ବାଡ଼ ହେଇକିରି ପରେ ସେ କହିଲେ ମାରିଦେମୁ ଜାଣିଲୁ ତୁ ଆଜି ତୁ ଆଉଛୁ ଧନୀ ଦେଖାଉଛୁ ଖଣ୍ଡ ଖଣ୍ଡ ବିନ୍ଧୁଛୁ ତୋ ପିଲାଙ୍କୁ ପଢ଼ାଇ ଦେମୁ ନାହିଁ ଏଇ ହଳଦିଆର ପିଲା ପଢ଼ୁଥିଲେ ପିଲାକୁ ମୋ ପୁଅକୁ ବାଡ଼େଇକି ବାଇଆ କରିଦେଲେ ଗୋଟେ ପରେ ଗୋଟେ ମୁଖା ଖୋଲିବାର ଲାଗୁଛି ଭଣ୍ଡ ବାବା ସାଜିଥିବା ଆତ୍ମଘୋଷିତ କଥା କଥା କଥିତ ଏ ଗୁରୁଜୀ ମାନସ ଦାସର କିଭଳି ଭାବେ ନିଜ ଆତଙ୍କରାଜରେ ଏ ଖୋର୍ଦ୍ଧାର ଅନେକ ଗାଁରେ ନିଜ ଆତଙ୍କରାଜ ଚଲେଇଥିଲା କିଭଳି ଭାବେ ସରଳ ନିଷ୍ପସିତ ଆଦିବାସୀମାନଙ୍କୁ ଅତ୍ୟାଚାର ଓ ନିର୍ଯାତନାର ଶୋଷଣ କରୁଥିଲା ତା'ର ଆଉ ଏକ ମୁଖା ବର୍ତ୍ତମାନ ସାମ୍ନାକୁ ଆସୁଛି ଏ ହେଉଛି ହଳଦିଆ ଗ୍ରାମର ବ୍ରାହ୍ମଣୀ ବଣି ଗାଁ ଯେଉଁଠି ଦଣ୍ଡେଇ ସାହିର ଦୁଇଟି ପରିବାର ବର୍ତ୍ତମାନ ତାଙ୍କୁ ଗାଁରୁ ବିତାଡ଼ିତ କରିଛନ୍ତି ଏହିଭଳି ମାନବବାଦ ସଂଗଠନ ନ ମିଶିବା କାରଣରୁ ତା ଗାଁରୁ ବିତାଡ଼ି କରିଛନ୍ତି ଆଉ ଦୁଇଗୋଟି ପରିବାର ଗାଁରୁ ଉଠି ଆସି ଗାଁ ମୁଣ୍ଡରେ ମେଡିକାଲ ନିକଟରେ ରହୁଛନ୍ତି ଦୁଇଗୋଟି ପରିବାର ଯୋଗ କରିଥିଲା ସୁମନ ସ୍ୱାଇଁ ଆଉ ଦେବର ସ୍ୱାଇଁ ଏ ଦୁଇଗୋଟି ପରିବାରକୁ ମାନବାନ ସଂଗଠନର ଆକ୍ରୋଶର ଶିକାର ହୋଇଛନ୍ତି ସେମାନଙ୍କଠୁ ଗାଁରୁ ବିତାଡ଼ିତ କରାଯାଇଛି ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ସିଧାସଳଖ ଅର୍ଗସ୍ ନ୍ୟୁଜ୍ ଟିଭି ଦେଖୁଥିବେ କିଭଳି ଭାବେ ଏ ଦୁଇଗୋଟି ପରିବାର ଗାଁରୁ ବିତାଡ଼ିତ କରାଯାଇଛି ଆଉ ଗାଁ ମୁଣ୍ଡରେ ଆସି ସେମାନେ ରହୁଛନ୍ତି ଖାଲି ଯେ ଗାଁ ମୁଣ୍ଡ ନୁହଁ ଅନେକ ସ୍ଥାନ ବୁଲିକି ମଧ୍ୟ ରହୁଛନ୍ତି ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା ମାଛ କ'ଣ କହିବେ ମାନବବାଦ ସଂଗଠନ କିଭଳି ଭାବେ ନିର୍ଯାତନା ଆପଣ ଦେଇଛି କହନାହିଁ ବାଡ଼େଇକିରି ପରେ ସେ କହିଲେ ମାରିଦେମୁ ଜାଣିଲୁ ତୁ ଆଜି ତୁ ଆଉଛୁ ଧନୀ ଦେଖାଉଛୁ ଖଣ୍ଡ ଖଣ୍ଡ ବିନ୍ଧୁଛୁ ତୋ ପିଲାଙ୍କୁ ପଢ଼ାଇ ଦେମୁ ନାହିଁ ଏଇ ହଳଦିଆର ପିଲା ପଢ଼ୁଥିଲେ ପିଲାକୁ ମୋ ପୁଅକୁ ବାଡ଼େଇକି ବାଇଆ କରିଦେଲେ ନେଇକି ଭଲ ବୁଲା କରିକିରି ଯାଇକିରି ଲେଖିଲି ମୂଲ ଲାଗିକିରି ମୋ ପୁଅକୁ ପଢ଼ାଇଲି ଝିଅକୁ ବେଗୁନିଆରେ ଅବିକା ପଢ଼ିକିରି ଏବେ ଏବେ ପାସ୍ କରିକି ରହିଛନ୍ତି ଜାଣିଲ ତାଙ୍କ ଜଣେ ସାଙ୍ଗ 20,000 ଦେଲା ମୁଁ ଯାଇକିରି କାଠିକୁଣ୍ଡାରୁ ଆଣିକିରି ଚଳିଲି ହେଲେ ଜାଣିଲ ଚଳିଲି କିନ୍ତୁ ମହିଳାମାନଙ୍କୁ କିଭଳି ଜୁରମ କରୁଥିଲା କ'ଣ କ'ଣ ତାର ସବୁ କରୁଥିଲେ ଜାତିପ୍ରଥା ବିରୁଦ୍ଧରେ ହିନ୍ଦୁ ଧର୍ମ ଯଦି ମହିଳାମାନେ ସିନ୍ଦୁର ଲଗାଇବେନି ହଁ ସେମିତି ତ କରୁଛନ୍ତି ଆଉ ସୁନ୍ଦର ଲଗାଇ ହେବେ ନା ଷ୍ଟାଇଲ ଦେଖାଇବେ ସୁନ୍ଦର ମାଡ଼ି ଅଳତା ମାରି ହେଇ ଠାକୁରଙ୍କୁ ପୂଜିବେ ବୋଦା କାଟିକିରି ଅବିକା ବୋଦା ଖାଇଯାନ୍ତି ସେ କାମ ଦେବ ଠିକି ନାଇଁ ସେମାନେ ସୁନ୍ଦର ଲଗାଇ ହେବେ ନାହିଁ ଅଳତା ଲଗାଇ ହେବେ ନାହିଁ ଭଲ ପିନ୍ଧିବେ ନାହିଁ ଏମିତି କ'ଣ ତାଙ୍କ ସଂଗଠନ କ'ଣ ଅଭଦ୍ର ଭାଷା ମାନେ ଆମେ ପୁଅ ବୋଉ ଆଣିଛେ ଏଇ ଭାଷା ତମେ କ'ଣ ମିଟିଂରେ ଏଇ ଭାଷା ଦେଉଛି ମାନସ ଦାସ ମୁଁ କହିଛି ଆପଣଙ୍କ ସଂଗଠନରେ ମିଶିଥିଲେ କି ନାଇଁ ମୁଁ କହିଲି ତମେ କ'ଣ ମିଟିଂ କି ଯାଉଛ ବସ୍ ଗୋଟେ ଗୋଟେ ନେଇକିରି କ'ଣ ଏଇ ମିଟିଂରେ ତମକୁ ଶିକ୍ଷା ଦେଉଛି ହଁ ଏଇ ଶିକ୍ଷା ପାଇଁକା ଯାଉଛ ଅଭଦ୍ର ଭାଷା ପୁଅ ବୋଉ କ'ଣ କରନ୍ତି ବୋଲି କ'ଣ ଜଗତ ଜାଣିନାହାନ୍ତି ତମେ ଏଇ କଥା କହୁଛ ଆପଣ ସଂଗଠନ ମିଶିବାକୁ ବାରଣ କଲେ ମନା କଲେ ହଁ ସେଥିପାଇଁ ହଁ ହଁ ଆପଣ ତ ମୁଖ୍ୟ ଲୋକ ମୁରବୀ ଲୋକ ଗାଁରେ ମଧ୍ୟ ସୁମନ ସ୍ୱାଇଁ ଆପଣଙ୍କ ନାଁ ସୁମନ ସ୍ୱାଇଁ କ'ଣ କହିବେ କିଭଳି ଭାବେ ନିର୍ଯାତନା ଶିକାର ଆପଣ ହେଇଛନ୍ତି ନିର୍ଯାତନା ଆଜ୍ଞା ଏଇ ଜିନିଷ ଯେତେବେଳେ ମୋତେ ଡାକିଲେ ସେ ମିଟିଂ କି ସେଠି ଗୋଟେ ଯନ୍ତାଳ କରି ବିରାଟ ଯନ୍ତାଳ କରି ମୋତେ ସେମିତି ଡାକିଲେ ମୁଁ ନାହିଁ କହିଲି ମୁଁ ଗଲି ନହେଲେ ଆଜ୍ଞା ମୁଁ ସେ ଯନ୍ତାଳ ଉପରେ କୌଣସି ପ୍ରକାର ମୁଁ ମିଶିବି ନାହିଁ ଏଣୁ ମୋତେ ଆଉ ମୋର ସେସବୁ କିଛି ଦରକାର ନାହିଁ ମୁଁ ଆମ ହିନ୍ଦୁ ରାଷ୍ଟ୍ର ଧର୍ମ ହିନ୍ଦୁ ଧର୍ମକୁ ମୁଁ କାହିଁକି ସନାତନ ଧର୍ମକୁ ଛାଡ଼ିକିରି ମୁଁ କାହିଁକି ଅନ୍ୟ ଧର୍ମ ଭିତରେ ମିଶିବି କୌଣସି ପ୍ରକାର ମିଶିବିନି ଏହା ମୁଁ ଯେତେବେଳେ କହିଛି ମୋତେ ହେଇଠୁ ଆଜ୍ଞା ବାର ଧର କରିକିରି ଧକା ବେକା ମାରିଲେ ମାରିଦେଲା ମୋର ଏଇଠିକି ଛୁରୀଟା ଯେ ଫ୍ରାକ୍ଚର୍ ହେଲା ଯୋଡ଼େ ଶିର ଛିଡ଼ିଗଲା ଛିଡ଼ିଗଲା ପରେ ସେଠୁ ମୁଁ କ'ଣ କରିବି ହେଠୁ ଧକା ବେକା ମାରିକି ଆଣିକି ତାଡ଼ିଦେଲେ କହିଲେ ଶଳା ତୁ ଯଦି ଏଠି ରହିବୁ ତାହେଲେ ତୋତେ ବନ୍ଧୁକରେ ମାରିକିରି ଉଡ଼ାଇ ଦେବୁ ତୁ ଶଳା ଏଠୁ ଯା ଭାଗ ଏହା କହିଲେ କହିଲା ପରେ ମୁଁ ଏଠୁ ଆସିଲି ସେଇଠୁ କୈଳାସ ବେହେରା ଆଉ ଇଏ ପୂର୍ଣ୍ଣଚନ୍ଦ୍ର ସାମଲ ଇଏ ହେଉଛନ୍ତି ତାଙ୍କ ମିଟିଂର ଲିଡ଼ର ମାନସ ଦାସଙ୍କ ଇଏରୁ ସେଇଠୁ ମୋତେ କହିଲେ ତମେ କ'ଣ କହୁଛ ଆଉ ଥରେ ପୁନର୍ବାର ମୁଁ କହିଲି ନାଇଁ ଆଜ୍ଞା କହିଲି ଏ କଥା କହିବା ପରେ ସେଠୁ ମୋ ଘରରେ ତ ଯାବତୀୟ ଜିନିଷ ଗାଡ଼ି ସାଇକେଲ ଯାହା ସୁନା ରୂପା ଯାବତୀୟ ଜିନିଷ ଧାନ ଚାଉଳ ସବୁ ବୁହାଇକି ନେଲେ ଆଜ୍ଞା ଯେଉଁ ଲୁଙ୍ଗି ଖଣ୍ଡିକ ପିନ୍ଧିଛି ମୁଁ ଏ କଥା ଆଜ୍ଞା ମିଛ କହୁନି ଭଗବାନ ଖାଇବାକୁ ଆଜ୍ଞା 4 ଦିନ ଉପାସ ରହିଛି ମାସ ମାସ 4 ଦିନ ସେଠି ଉପାସ ରହିକିରି ଫେରେ ଏଠି ଗଲା ପରେ ଭିକ ମାଗିଲା ଭଳିଆ ଏଠି ମାଗିକିରି ଖାଇଛି ଆଜ୍ଞା ଆଉ କ'ଣ କହିବା ଆପଣଙ୍କୁ ଆଉ ମିଛ କଥା ମୋର ଯାବତୀୟ ଜିନିଷ ସବୁ ନେଇଯାଇଛନ୍ତି ସୁନା ରୂପାଠୁ ଆରମ୍ଭ କରିକି ଜମିବାଡ଼ି ଏପର୍ଯ୍ୟନ୍ତ ବି ଦଖଲ କରୁଛନ୍ତି ପୋଖରୀ ବି କରୁଛନ୍ତି ଆଉ ଫିଲ୍ଡ ଖଣ୍ଡକ ଥିଲା ଫିଲ୍ଡଟାକୁ ବି ଗଛପତ୍ର କାଟିକିରି ଖାଉଛନ୍ତି କଲିମ୍ବ କଥା ଯାବତୀୟ ଜିନିଷ ଆଜ୍ଞା ଏ କଥା ନିଜେ ଯାଇକିରି ଏସ୍ପିଙ୍କ ସାଙ୍ଗରେ ଏସ୍ପିଙ୍କି ଜଣାଇଲି ଏସ୍ପି ବି କହିଲେ ତାଙ୍କ ରିଭାନ୍ସରେ କହିଲେ ହଁ ତୁମ କଥା ବୁଝିବା କହିଲେ ମୁଁ ତ ଆରେ 5 ବର୍ଷ ହେଲା ଆସିକିରି ପଡ଼ିଛି ଆଉ ମୋ ତ ଏଠି ମୋ ଘରଦ୍ୱାର ଛାଡ଼ିକି 5 ବର୍ଷ ହେଲା ଆସିକିରି ପଡ଼ିଛି ଆଉ ତୁମେ ଆସିକି ମୋତେ କ'ଣ କହିଲ ଆଜ୍ଞା ଏଠୁ କଲେକ୍ଟରଙ୍କ ରିଭାନ୍ସରେ ଯାଇକିରି କଲେକ୍ଟରଙ୍କୁ ଜଣାଇଲି କଲେକ୍ଟର ଏଠି ଦେଇଦେଲେ ଏସ୍ପିଙ୍କି ସେ ହେଠି ଏସ୍ପିଙ୍କ ସାମ୍ନା ଉପରେ ପୁନର୍ବାର କହିଲି ତଥାପି ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେବା ପାଇଁ ନାହାନ୍ତି